ଶୁଭ ସକାଳ ଚତୁର୍ଥ ଶ୍ରେଣୀର ଛାତ୍ରଛାତ୍ରୀମାନେ। ଭାଷା ସାହିତ୍ୟ ଓ ବ୍ୟାକରଣ ବହିର ଆମେ ଆଜି ଗୋଟେ ନୂଆ ଗଦ୍ୟ ପଢ଼େଇବା ଯେ କାଠକୁଣ୍ଡର କାହାଣୀ। ଏହାର ଲେଖକ ହେଉଛନ୍ତି ଗୋଦାବରୀଶ ମହାପାତ୍ର। ବିଷୟଟିକି 38 ପୃଷ୍ଠା ବହି ପିଲା ଖୋଲନ୍ତୁ ଏବଂ ବହିଟିକୁ ଭଲ ଭାବରେ ଦେଖନ୍ତୁ। ବୁଢ଼ାର ଯେତେବେଳେ ଶେଷ ସମୟ ଆସି ପହଞ୍ଚିଲା, ସେ ନିଜ ପିଲାମାନଙ୍କୁ ଡାକି କହିଲା, "ପିଲାରେ, ମୁଁ ଚାଲି ଯାଉଛି। ଆଖି ବୁଜିବା ଆଗରୁ ତୁମକୁ ଗୋଟିଏ କଥା କହିଯିବି। ମନ ଦେଇ ଶୁଣ। ଏଇ କଥାଟିକୁ ମନ ଦେଇ ଶୁଣିଲେ ତାପରେ କହିବି କାହିଁକି ମୁଁ ଏ କଥା କହୁଛି।" ବାପାଙ୍କ କଥା ଶୁଣିବାକୁ ପିଲାମାନେ ଚାହିଁ ରହିଲେ। ବୁଢ଼ା ସମସ୍ତଙ୍କୁ ଆଖି ବୁଲେଇ ଚାହିଁ ତାପରେ କହିଲା, "ଜଙ୍ଗଲ ଭିତରେ ଗୋଟିଏ ଓକ ଗଛ ବଢ଼ିଲା। ତାହା ବଢ଼ି ବଢ଼ି ଖୁବ୍ ବଡ଼ ହେଲା। ଫଳ ଧରି ଫଳ ପାଚି ଡାଳରୁ ତଳକୁ ଝଡ଼ି ପଡ଼ିଲା। ତାର ବଡ଼ ବଡ଼ ଚେର ଭୂଇଁ ଭିତରେ ପଶି ରସ ଟାଣି ଗଛକୁ ବଢ଼େଇଲା। ଝଡ଼ ତୋଫାନ ହେଲା, କିନ୍ତୁ ଗଛର କିଛି ହେଲା ନାହିଁ। ସବୁ ବିପଦକୁ ସହି ତାହା ମୁଣ୍ଡ ଟେକି ଠିଆ ହେଲା। ଥରେ ଜଣେ ଲୋକ ସେଇ ଜଙ୍ଗଲକୁ ଗଲା। ସେଇ ଗଛଟି ଉପରେ ତାର ଆଖି ପଡ଼ିଲା। ତାପରେ ସେ ତାକୁ ହାଣି ତଳେ ପକେଇଦେଲା। ବେଳ ବୁଡ଼ିଗଲା ବେଳକୁ ସେ ତାର ଡାଳପତ୍ର ସଫା କରି ଗଡ଼ରେ ଶଗଡ଼ରେ ଗଣ୍ଡିକୁ ନେଇ କାଠ ଗୋଦାମରେ ପହଞ୍ଚିଲା। କାଠ ଗୋଦାମରେ ତାକୁ ସେ କରତରେ କାଟି ସୁନ୍ଦର ଚିକଣ ପଟା ତିଆରି କରିଦେଲା। ସେ ବର୍ଷ ଗ୍ରୀଷ୍ମ ଋତୁ ବେଳକୁ ଜଣେ ବଢ଼େଇ ଆସିଲା ସେଇ କାଠ ଗୋଦାମକୁ। ସେ କ'ଣ କଲା ନା, ସବୁଯାକ ପଟା କିଣି ତା ଘରକୁ ଚାଲିଗଲା। ତାପରେ ସେ ବଢ଼େଇ ଶାଳରେ ବସି ଲୁହାର ପାତିଆରେ ପଟା ସବୁକୁ ଯୋଡ଼ି କଣ୍ଟା ପିଟି ଗୋଟିଏ ସୁନ୍ଦର କୁଣ୍ଡ ତିଆରି କଲା। ସେ କୁଣ୍ଡକୁ ଯିଏ ଦେଖିଲା, ସେ ଖୁସି ହେଲା। ଏପରି ସିନ୍ଧି ମାରି ସେ କୁଣ୍ଡ ତିଆରି କଲା ଯେ ସେଥିରୁ ଟୋପେ ହେଲେ ପାଣି ଗଳିଲା ନାହିଁ। ସେଇ କୁଣ୍ଡରେ ସେ କ'ଣ କଲା ଜାଣିଛ? ସେଥିରେ ସେ ପିଇବା ପାଣି ରଖି ବାଟୋଇମାନଙ୍କୁ ପିଇବାକୁ ଦେଲା। ଏହିପରି ଦିନ ଅଧେ ନୁହେଁ, ମାସ ମାସ, ବର୍ଷ ବର୍ଷ କାଳ ତା ଭିତରେ ସେ ପାଣି ରଖିଲା। ଥରେ ପଟାକୁ ଯୋଡ଼ି ରଖିଥିବା ଲୁହା ପାତିଆ ଫିଟିଗଲା। ପଟା ସବୁ ଫାଙ୍କା ଫାଙ୍କା ହୋଇଗଲା। ତା ଭିତରେ ଆଉ ପାଣି ଟୋପେ ରହିଲା ନାହିଁ। ପିଲାମାନେ ଖେଳିବା ପାଇଁ କିଏ କୁଆଡ଼େ ଖଣ୍ଡେ ଖଣ୍ଡେ ପଟା ନେଇ ଗଲେ। ଆଉ ସେ ଲୁହା ପାତିଆକୁ ନେଇ ଗାଁ ଦାଣ୍ଡରେ ଗଡ଼େଇ ଖେଳିଲେ। କୁଣ୍ଡ ଫିଟି ଯେଉଁ ପଟା ସବୁ ଏଣେ ତେଣେ ପଡ଼ିଥିଲା, ବଢ଼େଇ ଆସି ତାକୁ ଚୁଲି ଜାଳ କରିଦେଲା।" ଏହା କହିବି କହି ବୁଢ଼ା ପିଲାମାନଙ୍କୁ ଚାହିଁ ପଚାରିଲା, "କହିଲ ପିଲେ, ଏ ଗପରୁ କ'ଣ ଶିଖିଲ?" ବୁଢ଼ାର ପାଞ୍ଚ ପୁଅ ଯାକ ବୁଢ଼ାର ମୁହଁକୁ ଚାହିଁ ବସିଥାନ୍ତି। ପାଞ୍ଚ ଜଣ ଯାକ ଗପ ଶୁଣି ଚୁପଚାପ ରହିଲେ। କେହି ହେଲେ ଜଣେ କିଛି କହିପାରିଲେ ନାହିଁ। ପୁଅମାନେ କିଛି ନ କହିବାରୁ ବୁଢ଼ା ଟିକିଏ ମୁଣ୍ଡକୁ ହଲାଇ କହିଲା, "ତେବେ ଶୁଣ, ମୁଁ କହୁଛି। ତୁମେ ସବୁ ପିଲା, କିଛି ଏଥିରୁ ବୁଝିପାରିବ ନାହିଁ। ମୁଁ କାହିଁକି ଏ ଗପ କହିଲି, ବୁଝେଇ ଦେଉଛି। ଜଙ୍ଗଲଟା ହେଉଛି ଦେଶ। ଏ ଘୋର ଜଙ୍ଗଲରେ ଗଛ ସବୁ ଉପରକୁ ବଢ଼ି ଚାଲନ୍ତି। କାଠ କୁଣ୍ଡଟି ହେଉଛି ଗୋଟିଏ ପରିବାର ଏବଂ ଆମେ ସବୁ ହେଉଛେ ତାକୁ ଯୋଡ଼ିଥିବା ପଟା। ଆଉ ଯେଉଁ ଲୁହା ପାତିଆ ପଟାକୁ ଯୋଡ଼ି ଯୋଡ଼ି ରଖିଥିଲେ, ସେ ହେଉଛି ଏକତା। ତା ଭିତରେ ରହିଥିବା ପାଣି ହେଉଛି ଆମର ଆନନ୍ଦମୟ ସୁଖକର ଜୀବନ। ଯେ ପର୍ଯ୍ୟନ୍ତ ପରିବାର ଭିତରେ ମେଳ ନଥିବ, ସେ ପର୍ଯ୍ୟନ୍ତ ଜୀବନ ସୁଖମୟ ହେଉଥିବ। ଯେ ପର୍ଯ୍ୟନ୍ତ ଜୀବନ ମେଳ ଥିବ, ସେ ପର୍ଯ୍ୟନ୍ତ ଜୀବନ ସୁଖମୟ ହେଉଥିବ। ଯେଉଁ ଘରେ, ଯେଉଁ ପରିବାରରେ ଭିତରେ ଏକତା ନାହିଁ, ମେଳ ନାହିଁ, ସେ ଘର ଘର ନୁହେଁ, ସେ ପରିବାର ପରିବାର ନୁହେଁ। କୁଣ୍ଡ ପଟା କେମିତି ଖଣ୍ଡ ଖଣ୍ଡ ନ ହୋଇ ଯୋଡ଼ି ହୋଇ ରହିବ, ସେ କଥା ମନେ ରଖ ପିଲାମାନେ।" ବୁଢ଼ା ମୁହଁରୁ ଏ କଥା ଶୁଣି ବଡ଼ ପୁଅ ଗୋଡ଼ ତଳେ ମୁଣ୍ଡିଆ ମାରି କହିଲା, "ବାପା, ତୁମେ ଚିନ୍ତା କର ନାହିଁ। ତୁମେ ଯାହା କହିଲ ସବୁ ମନେ ରହିଲା। ଏ ପିଣ୍ଡରେ ପ୍ରାଣ ଥିବା ଯାଏ ଆମେ ଏକଥା କେବେ ଭୁଲି ପାରିବୁ ନାହିଁ। ପିଲାମାନେ, ଏଇ ଗପ ମାଧ୍ୟମରେ ଆମେ ଗୋଟେ ନୂଆ କଥା ଶିଖିଲେ। ଏକତା ହିଁ ବଳ ଆଗରୁ ଆମେ ଅନେକ ପୁସ୍ତକରେ ପଢ଼ିଥିଲେ। ଯେମିତି ପିମ୍ପୁଡ଼ିମାନେ ଯେ ଗୋଟିଏ ଛୋଟ ଖାଦ୍ୟ କଣିକାକୁ ଏକା ନ ନେଇପାରିଲେ ସେମାନେ ମିଳିମିଶି ନେଇକରି ତାଙ୍କର ବର୍ଷା ଦିନ ପାଇଁ ଖାଦ୍ୟ ସଂଗ୍ରହ କରିଥାନ୍ତି। ଯେମିତି ଗୋଟିଏ କାଠ ଗଡ଼କୁ ଜଣେ କେହି ନ ଗଡ଼େଇ ପାରିଲେ, ଯେତେବେଳେ ଆମେ 5 ଜଣ ଏକାଠି ହେଇଯାଉ, ତାହାକୁ ଗଡ଼େଇ ପାରିଥାଉ। ସେଇଭଳି ଅନେକ ଉଦାହରଣ ରହିଛି ଯେ ଏକତା ହିଁ ବଳ। ତେଣୁ ଏ ସଂସାରରେ ଯେଉଁ ପରିବାର ଏକତା ନ ରଖିଥାଏ, ସେ ପରିବାରଟି ଖଣ୍ଡ ବିଖଣ୍ଡିତ ହୋଇଯାଇଥାଏ। ଯେଭଳି ପାଣିକୁଣ୍ଡ ଭଳି, ପାଣିକୁଣ୍ଡରେ ଯେତେବେଳେ ପଟା ଗୁଡ଼ିକ ଖଣ୍ଡ ବିଖଣ୍ଡିତ ହୋଇଗଲେ, ସେଥିରେ ଆଉ ପାଣି ସଞ୍ଚୟ ହୋଇ ରହିପାରିଲା ନାହିଁ। ଏଇ ଗପ ମାଧ୍ୟମରେ ଏ ବୁଢ଼ା ତା ପିଲାମାନଙ୍କୁ ଗୋଟେ ସୁଶିକ୍ଷା ଦେଇଛି ଯେ ସମସ୍ତେ ଏକତାବଦ୍ଧ ହୋଇ ରହିଲେ ସଂସାରରେ ପରିବାରଟି ସୁଖମୟ ହୋଇପାରିଥାଏ। ଯେଉଁଦିନ ଏକତାବଦ୍ଧ ଭାଙ୍ଗି ଯାଇଥାଏ, ସେତେବେଳେ ସଂସାରଟି ଖଣ୍ଡ ବିଖଣ୍ଡିତ ହୋଇଯାଇଥାଏ ପାଣିକୁଣ୍ଡ ଭଳି। ପିଲାମାନେ, ଏ ଗପ ମାଧ୍ୟମରେ ଆମେ ଗୋଟେ ବଢ଼ିଆ ସୁନ୍ଦର କଥା ଶିଖିଲେ ଏବଂ ଏଇ ଗପ ଦିହରେ ଥିବା କେତେକ କଷ୍ଟ ଶବ୍ଦ, ଚିକଣ ଅସ ମାନେ ମସୃଣ ବା ପାଲିସ, ଗ୍ରୀଷ୍ମ ଋତୁ ମାନେ ଗରମ ଋତୁ, ସିନ୍ଧି ମାନେ ଯୋଡ଼ ଏବଂ ଫାଙ୍କ ମାନେ ଫାଟ, କୁଣ୍ଡ ମାନେ ଧଳାଧାର ଜଳଧାରଣ ଯେଉଁଥିରେ କରେ ପାଣିପାତ୍ର ଏବଂ ପିଣ୍ଡ ମାନେ ଶରୀର। ଏହି ବିଷୟଟି ଆମେ ପଢ଼ି ସାରିଲେ, କଷ୍ଟ ବୁଝିଲେ ଏବଂ ପ୍ରଶ୍ନ ଉତ୍ତର ଅନ୍ୟ ପିରିୟଡ଼ରେ କରିବା। ଧନ୍ୟବାଦ।